ଓଂ ତପେଶ୍ୱରାୟ ନମ। ଜ୍ଞାନୀ ଗୁଣୀ ପୂଜନୀୟ ଆଦରଣୀୟ ଦର୍ଶକ ବନ୍ଧୁ, ମୁଁ ଗୋପବନ୍ଧୁ ସ୍ୱାଗତ କରୁଛି ମୋର ୟାନି ଆପଣଙ୍କର ପ୍ରିୟ ଚ୍ୟାନେଲ ମ୍ୟାଜିକ୍ ଆଣ୍ଡ ଲଜିକକୁ। ଏ ମ୍ୟାଜିକ୍ ଲଜିକରେ ଆଜି ଜାଣିବେ ମହାଦେବଙ୍କ ହାତରେ ଥିବା ତ୍ରିଶୂଳର ମ୍ୟାଜିକର କାରଣ। ସମୟ ବହୁତ କମ୍। ତ୍ରିଶୂଳର ଯେଉଁ ତିନିଟି ଶୂଳ, ତା ମଝି ଶୂଳର କାରଣ ଆଜି କହିବାକୁ ଯାଉଛି। ଯାହା ଲଜିକରେ ତ ସମସ୍ତେ ଜାଣିଛନ୍ତି ସେ ଲୁହାର, କିନ୍ତୁ ମ୍ୟାଜିକରେ ତାହା ସତ୍ୟ ନୁହେଁ। ସେ ଲୁହାର ଶୂଳ ଧରିକି କୁଆଡ଼େ ବୁଲନ୍ତି? ଯାହାଙ୍କ ଏତେ ପାୱାର, ସେ ଫେରେ ଲୁହାର ଶୂଳ କ'ଣ ପାଇଁ ଧରିବେ? ଆସନ୍ତୁ ଜାଣିବା ତ୍ରିଶୂଳର ମଝି ଶୂଳର କାରଣ କ'ଣ। ଏ ସଂସାରର ଯେତିକି ଜୀବ, ପକ୍ଷୀମାନଙ୍କୁ ଛାଡ଼ିକି ଯେତିକି ଜୀବ ଜନ୍ମ ହେଉଛନ୍ତି ପ୍ରାଣୀ, ମାତୃଗର୍ଭରୁ ଆସିଲା ବେଳେ ଦୁଇ ଜଙ୍ଘ ମଝିରେ ଆସିବାରୁ ସେ ହେଉଛି ମଝି ଶୂଳ। ତାଙ୍କ ବିନା ନିର୍ଦ୍ଦେଶରେ କେହି ଜନ୍ମ ବି ହେଇପାରିବେନି। ତାଙ୍କ ଇଚ୍ଛା ହେଲେ ଜନ୍ମ ହେବେ, ନହେଲେ ମାତୃଗର୍ଭରୁ ହିଁ ସିଏ ଦେହାନ୍ତ ତାଙ୍କର ହେବ। ଏହି ଥିଲା ଆଜିର ତ୍ରିଶୂଳର ମଝି ଶୂଳର କାରଣ। ଆସନ୍ତା 2 ଏପିସୋଡ଼ରେ ଜଣାଇବି ଆଉ 2 ଶୂଳର କାରଣ। ସେ ପର୍ଯ୍ୟନ୍ତ ମହାଦେବଙ୍କ ଆଶୀର୍ବାଦ ସଦା ତମ ଉପରେ ରହୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ମହାକାଲ।